ମୁଁ କେଉଁଠି ସିଗ୍ନେଚର୍ କରାନାହିଁ, ଯଦି ସେମାନେ ଦେଖାଉଛନ୍ତି ତାଙ୍କୁ ଫରେନ୍ସିକ୍ ଟେଷ୍ଟ କରାଯାଉ, ଫରେନ୍ସିକ୍ ଟେଷ୍ଟ ପରେ ଜଣାପଡ଼ିଯିବ କେଉଁଟା ପ୍ରକୃତର କାରଣ, ୟାର ସତ୍ୟତା କ'ଣ କାରଣ ରହିଛି? ସତ୍ୟତା କିଛି ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏଇ ମୋତେ ନିନ୍ଦା କରିବା ପାଇଁ, ମୋତେ ଗୋଟେ ଫସେଇ ଦେବା ପାଇଁ ଗୋଟେ ଚକ୍ର। ଆପଣ କ'ଣ ପଦକ୍ଷେପ ନେବେ ବର୍ତ୍ତମାନ ଯେତେବେଳେ ସେ ସମ୍ପୂର୍ଣ୍ଣ ପ୍ରମାଣପତ୍ର ଦେଖାଉଛନ୍ତି? ମୁଁ ବହୁତ ଭାରସାମ୍ୟରେ ପଡ଼ିଲିଣି। ଆପଣ ଯଦି କିଛି ଘଟେ ରାଇମୋହନ ପରିଡ଼ାଙ୍କ ଭଳି, ସେଥିପାଇଁ ଦାୟୀ ରହିବ ସେ ମାଲିକ ବା ପରିଚାଳକ ଦାୟୀ ରହିବେ। ଏଇଟା ଲାଷ୍ଟ ଟାଇମ୍ ମୁଁ କହିଦେଉଛି, ମୁଁ ବଡ଼ ବିବ୍ରତ ହେଇ ପଡ଼ିଲିଣି। ମିଥ୍ୟା କଥାରେ ମୋତେ ଏମିତି ଗୋଟେ ନିନ୍ଦନୀୟ ବ୍ୟବହାର କରାହେଉଛି, ଯେଉଁଟା ମୋ ଜୀବନରେ କେବେ ହେଇନି, ତାକୁ ଏମାନେ ଶୋ କରୁଛନ୍ତି ମିଥ୍ୟାରେ। ମୋ ଯଦି ଏଥିରେ କିଛି ମୋର ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ମୋ ପରିବାରର ଦାୟିତ୍ୱ ନେବେ। ଏଇଟା ମୁଁ ଏଇଟା ଲାଷ୍ଟ ଟାଇମ୍ କହିଦେଉଛି, ବଡ଼ ବିଚଳିତ ହେଇ ପଡ଼ିଲିଣି। ଏଥିପାଇଁ ମୁଁ କେବେ ସେଥିରେ ସମ୍ପୃକ୍ତ ନୁହଁ, ମୁଁ ରହିବି ନାହିଁ, ତାଙ୍କୁ ମନା କରିଛି। ଜବରଦସ୍ତି ମୋ ନାଁରେ ଏମିତି ଗୋଟେ ମୋ ଚାଲିଛି ଷଡ଼ଯନ୍ତ୍ର, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏକୁ ମିଥ୍ୟାରେ ଏସବୁ ଘଟଣା ଘଟା ହେଉଛି। ଏଥିରୁ ମୁଁ କୌଣସିରେ ସାଇନ୍ କରିନାହିଁ କି ରହିବା ପାଇଁ ଚୁକ୍ତିବଦ୍ଧ କରିନାହିଁ।